ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ମାଛର ଗୋଟେ ରେସିପି, ଖଟା ମିଠା ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ସେଥିପାଇଁ ମୁଁ 0.5 କିଲୋ ଏଠି ମାଛ ନେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ନେଇଛି। ଏସବୁକୁ ଆମେ ମିଶାଇବା ଆଉ ଏଥିରେ ସୋରିଷ ତେଲ 2 ଚାମଚ ଆଡ଼୍ କରିବା ଆଉ କିଛି ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ଏଠାରେ ଆଡ଼୍ କରିଛି ଆଉ ବାକି ସବୁ ଅଦା ରସୁଣ ତରକାରୀରେ ରଖିବା। ଏସବୁକୁ ମୁଁ ଭଲସେ ମିଶାଇ ନେଇଛି। ଏସବୁ ମିଶାଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ଟେ ନେଇଛି, ସେଥିରେ 3 ଚାମଚ ତେଲ ଆଡ଼୍ କରିଛି। ତେଲ ଭଲସେ ଗରମ ହେଲା ପରେ ମ୍ୟାରିନେଟ୍ କରିଥିବା ମାଛକୁ ଆମେ ଗୋଟି ଗୋଟି କରି ଭାଜିବା। ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସେ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଆପଣ ସବୁତକ ମାଛକୁ ଭାଜି ନେବେ। ଦୁଇ ପଟ ସାଇଡ଼୍ ମୋର ମାଛ ଭଲସେ ହେଇଗଲାଣି। ଦେଖନ୍ତୁ, ମୁଁ ସବୁତକ ମାଛକୁ ଏଠି ଭଲସେ ଭାଜି ନେଇଛି। ବର୍ତ୍ତମାନ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି କଇଁଆ ନେଇଛି ଆଉ କିଛି ଗୁଡ଼, ଦୁଇ ଚାମ ଦୁଇ ତିନୋଟି ବଡ଼ ବଡ଼ ପିଆଜ ମୁଁ କାଟିକି ନେଇଛି, ଅଦା ରସୁଣ ପେଷ୍ଟ, ଏଠି କିଛି ଜିରା, ଶୁଖିଲା ଲଙ୍କା ଆଉ କିଛି ଧନିଆ, ଭୃସଙ୍ଗ ପତ୍ର ଆଉ କିଛି ଶୁଖିଲା ମସଲା। ପ୍ୟାନ୍ରେ ମୁଁ 2 ଚାମଚ ତେଲ ଆଡ଼୍ କରିଛି। ଶୁଖିଲା ମସଲା ତକ ସବୁତକ ଏଥିରେ ମୁଁ ଆଡ଼୍ କରିଦେଇଛି ଏବଂ ଭୃସଙ୍ଗ ପତ୍ର ମଧ୍ୟ ଏଠି ଭାଜି ନେବା। ସବୁକୁ ଅଳ୍ପ ସମୟ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜ ମୁଁ ଏଠି ଆଡ଼୍ କରିଛି। ପିଆଜକୁ ଆପଣ ଏଠି ଅଳ୍ପ ଭାଜିବେ, ଅଧିକ ଭାଜିବେନି। ତାପରେ ଅଦା ରସୁଣ ରଖିଥିବା ପେଷ୍ଟକୁ ମୁଁ ଏଠି ଆଡ଼୍ କରୁଛି। ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚାଟ୍ ମସଲା ଆପଣ ଏଠି ପକାଇବେ, ବହୁତ ହି ଆଜ୍ଞା ଟେଷ୍ଟି ଲାଗିବ। ଏଠି 1 ଚାମଚ ମୁଁ ଚାଟ୍ ମସଲା ପକାଇଛି। ଆମେ ଯେଉଁଠି ଏଇଠି ହିଁ ଅଳ୍ପ ପାଣି ଦେଇକି ଏସବୁ କଷିବା। ଯେଉଁ କଇଁଆ ମୁଁ ଏଥିରେ ଆଡ଼୍ କରିବା ପାଇଁ କହୁଥିଲି, ସେ କଇଁଆକୁ ମୁଁ ବର୍ତ୍ତମାନ ପାଇଁ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିଥିଲି। ସେ ପାଣିକୁ ଆମେ ଏଇଠି ହିଁ ଆଡ଼୍ କରିବେ। ଗୋଟେ ଛଣା ମୁଁ ଏଠି ନେଇଛି, ସେ ଛଣାରେ କଇଁଆର ପାଣି ତକ ଆପଣ ଏଠି ଆଡ଼୍ କରିବେ, ମଞ୍ଜି ଆଜ୍ଞା ନୁହେଁ। ଏସବୁକୁ ଆମେ ଫୁଟିବା ପର୍ଯ୍ୟନ୍ତ ନେବା। ଦେଖନ୍ତୁ, ଯେମିତି ଫୁଟି ଯାଇଛି, ଏଇଠି ଆମେ ଗୁଡ଼ ଆଡ଼୍ କରିବା। ଯଦି ଆପଣ ଏଠି ଚାହିଁବେ, ତାହେଲେ ମିଠା ଅଧିକା ଖାଇଲେ ଅଧିକ ଗୁଡ଼ ଆଡ଼୍ କରିପାରିବେ। ଯଦି ଅଧିକ ଖଟା ଚାହୁଁଥିବେ, ତାହେଲେ ଅଧିକ କଇଁଆ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଭଲସେ ଫୁଟିବାକୁ ଦେବା। ଏଇଠି ଆପଣ ମାନେ ଗ୍ରେଭି ଅନୁସାରେ ପାଣି ଦେବେ। ଯେତିକି ପାଣି ଦେବା କଥା ସେତିକି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତରକାରୀ ମୋର ପାଣି ବଢ଼ିଆ ସେ ଫୁଟିଗଲାଣି, ମସଲା ମଧ୍ୟ ରେଡ଼ି ହେଇଛି। ମୁଁ ପୂର୍ବରୁ ରଖିଥିବା ମାଛ, ଭାଜିକି ରଖିଥିବା ସେ ମାଛକୁ ମୁଁ ଏଠି ଆଡ଼୍ କରିଛି। ଆପଣ ଗ୍ରେଭି ଅନୁସାରେ ଝୋଳ ଏଠି ରଖିବେ। ଅଳ୍ପ ସମୟ ଏସବୁକୁ ଫୁଟିଲା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଆପଣମାନେ ଆକୁ କଭର୍ ଦେବେ। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ରଖିଦେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ହେଇଯାଇଛି ଖଟା ମିଠା ମାଛ ତରକାରୀ। ନମସ୍କାର, ରହୁଛି।